कदली कांदिटाକୁ ଦେଖିକି ତ ଆପଣମାନେ ବୁଝିଯାଇଥିବେ ଆଜି ମୁଁ କ'ଣ ବନେଇବି। ତ କଦଳୀର ରେସିପି ହିଁ ବନେଇବି। ଏଠି ମୁଁ କଦଳୀ ଗୁଡ଼ାକ ଭଲକିନି ମୋର ଯେତିକିଟା ଦରକାର କଦଳୀ ତାକୁ ସବୁ ଛଡ଼େଇ ନେଉଛି। କଦଳୀର ତ ଆମେ କେତେ ରେସିପି ଖାଉ, କଦଳୀର ଡାଲମା ବି ଖାଇଛେ, କିନ୍ତୁ ଆଉ କଦଳୀ ଭଜା ବି ଖାଇଛେ, କିନ୍ତୁ ଆଜି ମୁଁ ବନେଇବି କଦଳୀର ଗୋଟା ଭଜା, ଯେଉଁଟା ପୁରା ୟୁନିକ୍ ରେସିପି। ଆମ ଘରେ ବହୁତ ସମୟରେ ପ୍ରାୟ ସମୟରେ ହିଁ ହୁଏ। ମୁଁ ଏଠି କଦଳୀକୁ ତାକୁ ନେଇକି ଛଡ଼େଇଲା ପରେ ତାକୁ ଭଲକିନି ସଫା କରିଦେଇଥିଲି, ଗୋଟା ଧୋଇ ଦେଇଥିଲି 3-4 ଥର, ଯେମିତି କଦଳୀର ଲାଗିଥିବା ଧୂଳି ଗୁଡ଼ାକ ସବୁ ସଫା ହେଇଯିବ। ତାପରେ କଦଳୀକି ନେଇକି ଏବେ ତାକୁ ଭଲକିନି ତାର ଚୋପା ଛଡ଼େଇ ଦେଇଥିଲି। ଚୋପା ଛଡ଼େଇକି ତାପରେ ଗୋଟା ଭାଜିବି ଯେହେତୁ ତା ଦେହରେ ଏମିତି କରି କଟ୍ ଲଗେଇଥିଲି ଯେଉଁଥିପାଇଁ କଦଳୀ ଯେମିତି ପୁରା ନଚିରେ, ମସଲାଟା ଯେମିତି ମୋର ଦେଇ ହେବ ସେଇଥିରେ ଭିତରେ ରହିବ। ସେଇଥିପାଇଁ କଦଳୀ ଟିକେ ଯେମିତି ଯେଉଁ ଚିରିଲା ବେଳେ ଟିକେ ନଜର ଦେବେ, ଯେମିତି ଆମେ ଗୋଟା ଭଜା ସବୁ ପରିବାରେ କରନ୍ତି ତ ସେଇଭଳିଆ ହାଫ୍ କଟ୍ ଲଗେଇବେ। କିନ୍ତୁ କଦଳୀଟା ଯେହେତୁ ଟିକେ ଟାଣ, ଟିକେ ପ୍ରେସର ଦେଲା ମାନେ ସେ 2 ଫାଳ ହେଇଯିବ। ସେଥିପାଇଁ କଦଳୀ ଭଜା ଯେତେବେଳେ ଗୋଟା ଭଜା କରିବେ ସେତେବେଳେ ଟିକେ ଆରାମସେ ଟିକେ କାଟିବେ। ମୁଁ ଏଠି ସବୁ ଗୁଡ଼ାକ ମୋର ଯେତିକିଟା ଦରକାର ସେତିକି କଦଳୀକି ଏମିତି ନେଇକି ସବୁଥିରେ ଗୋଟା ଭଜା ପାଇଁ ସବୁ ଗୁଡ଼ାକ କାଟିକି ଭଲକିନି ରେଡ଼ି କରିଦେଇଥିଲି। ଏବେ ମୋର କଦଳୀ ଗୋଟା ଭଜା କାଟି ସାରିଲା ପରେ ଏବେ ତାକୁ ମୁଁ ଟିକେ 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ ହଳଦୀ ପାଣିରେ ଭିଜେଇବି। ଯେହେତୁ କଦଳୀରୁ ଟିକେ 5-7 ମିନିଟ୍ ଖାଲି ରହିଲେ କଳା ପଡ଼ିଯାଏ, ମୁଁ ତାକୁ ସେଇଥିପାଇଁ ହଳଦୀ ପାଣିରେ ଟିକେ ଭିଜେଇବି। ହଳଦୀ ପାଣିରେ ଭିଜିଲେ ତା ରଙ୍ଗଟା ଭଲ ଆସେ, କଳା ପଡ଼ିବନି, ରଙ୍ଗଟା ଠିକ୍ ରହିବ। ଏବେ ଏପଟରେ ତାକୁ 5-7 ମିନିଟ୍ ତାକୁ ଭିଜେଇଲା ଭିତରେ ମୁଁ ଏଠି ଗୋଟେ ରସୁଣକୁ ଚୋପା ଛଡ଼େଇକି ନେଇଥିଲି, ଆଉ 2-3ଟା କଞ୍ଚା ଲଙ୍କା ନେଇଥିଲି। ଆପଣ ଯଦି ରାଗ ଟିକେ ଚାହାନ୍ତି ଆଉ ଟିକେ ଲଙ୍କା ମଧ୍ୟ ଅଧିକା ଦେଇପାରିବେ। ତାକୁ ନେଇକି ଭଲକିନି ଛେଚି ଦେଇଥିଲି। ଛେଚା ମସଲା ଆମର ପୁରା ରେଡ଼ି ହେଇଗଲା। ତାକୁ ଛେଚି ଦେଇକି ଏବେ ତାକୁ ଗୋଟେ ଥାଳିଆ ହଉ ପ୍ଲେଟ୍କୁ ହଉ କାଢ଼ିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଦେବା, ଆଉ ଅଳ୍ପ 1 ଚାମଚ ହେବ ସୋରିଷ ତେଲ। ତାକୁ ଭଲକିନି ଗୋଳେଇଲା ପରେ ଏବେ ସେଇ ପେଷ୍ଟକୁ ଆମେ କଦଳୀକି ମୁଁ ଏପଟରୁ ପାଣିରୁ ଛାଣିକି ରଖିଦେଇଥିଲି। ଏବେ ତାକୁ ଧୀରେ ଧୀରେ କରିକି ସବୁ କଦଳୀରେ ଦେବା। ବେଶୀ ଦେବାନି, କାହିଁକିନା କଦଳୀ ଭାଜିଲା ବେଳେ ଅଧିକା ଯେଉଁ ଦେଇଥାନ୍ତି ମସଲା ସେ ବାହାରିଯିବ, ପୋଡ଼ିଯିବ, ବାସ୍ନା ଭଲ ଆସିବନି। ସେଥିପାଇଁ ତା ଦେହରେ ଯେତିକି ଧରିବ ସେତିକି ଦେବେ। ଯଦି ବି ମସଲା ବଳି ପଡ଼େ, ଯେତେବେଳେ ଆମର କଦଳୀ ଭଜା ହେଇସାରିଥିବ ସେଇ ବଳକା ରସୁଣ ଛେଚାକୁ ସେଇଥିରେ ପକାଇଦେବେ, ତ ତା'ର ବାସ୍ନା ବି ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ମୁଁ ଏମିତି ସବୁଥିରେ କଦଳୀ ଗୋଟା ଭଜାରେ ସବୁ ଗୁଡ଼ାକ ମସଲା ପୁରେଇ ଦେଲି। ଏପଟରେ କଢ଼ା ଗରମ କରିକି ସୋରିଷ ତେଲ ପକାଇଲି। ସୋରିଷ ତେଲ ଭଲକିନି ଆମର ତାତିଗଲା ପରେ ସେଥିରେ କଦଳୀ ଗୋଟାକୁ ପକାଇଦେଲି। ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇବା, ଯେହେତୁ ମୁଁ ଆଗରୁ ଲୁଣ ପକାଇଥିଲି, କିନ୍ତୁ ଏଠି ଲୁଣ ନ ପକାଇଲେ କଦଳୀ ଭଜା ମଉଳିବନି। ଆଉ କଦଳୀ ଭଜା ତ ହଳଦୀ ନ ପଡ଼ିଲେ କଦଳୀର ରଙ୍ଗ ବି ଭଲ ଦେଖାହେବନି। ସେଥିପାଇଁ ମୁଁ ଟିକେ ଲୁଣ ଆଉ ହଳଦୀ ପକାଇ ଦେଇକି ଘୋଡ଼େଇ ଦେଇକି ଲୋ ଫ୍ଲେମ୍ରେ ହିଁ 5-7 ମିନିଟ୍ ତାକୁ ଭାଜିଲି। 5-7 ମିନିଟ୍ ପରେ ଏବେ ମୋର ଅଧା ଦେଖନ୍ତୁ କଦଳୀ ଭଜାର କଲର୍ ଚେଞ୍ଜ ହେଇଛି, କିନ୍ତୁ ଆଉ ଟିକେ ସିଝିନି ଭଲକିନି, ଆଉ ଅଧା ସିଝିବ। ତାକୁ ଆଉ ଥରେ ନଉଟେଇ ଦେଇକି ପୁଣି 5-7 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ଢାଙ୍କିକି ରଖିଦେବି। ଏବେ ମୋର 5-7 ମିନିଟ୍ ପରେ ଏବେ ଦେଖନ୍ତୁ ମୋର କଦଳୀ ଭଜାର କଲର୍ ପୁରା ଚେଞ୍ଜ ହେଇଯାଇଛି, ଆଉ ଏବେ ସେଗୁଡ଼ା ଭଲକିନି ସିଝି ବି ଯାଇଛି। ମୋର କଦଳୀ ଭଜା ଏବେ ପୁରା ପ୍ରସ୍ତୁତ। ଏବେ ତାକୁ ପଖାଳ ଭାତ ନଚେତ୍ ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନୂଆ ଆଉ ଭଲ ବି ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।